ଲଗାଇ ସେ ଦେଖିପାରୁଥିବା ଯେ ବେଲୁନ ତୋଳିବା ପାଇଁ ଯାଇଛୁ। ବେଲୁନ ତୋଳିବା ସରିଲା ଏବେ ଘରକୁ ନେବା। ଦେଖ ଘରକୁ ନେଇ ଏଇଟା ବାଟେ ସରିଗଲାଣି। ଏଇଟା ବାଟେ ସରିଲା ଏବେ ପାଣି ରଖିଦେବା ତଇରେ। ଦେଖିପାରୁଛ ପାଣି ରଖିବା ସରିଲାଣି। ସେଟା ଲଗାଇ ଦେଇଛି ସରିଲାଣି। ଦେଖ ଲଗାଇବାଟା ସରିଲା। କଣ ସିଝିଛି ସିଝିଲାଣି। ଦେଖ ସିଝିଲାଣି ସରିଲା। ଦେଖ ପୁରା ଭଲ ଦିଶା। ମରିଚ ଟିକେ ଲଗାଇଦେବା। ନାନ୍ ଲଗାଇ ଦେଇଛୁ। ଏବେ ଦେଖିଲେ ମରିଚ ଲଗାଇ ଦେଉଛି। ଏବେ ହେଲାଣି। ଦେଖ ଏବେ ଉତରାଇ ସରିଲାଣି। ଏବେ ସମସ୍ତେ ଖାଇବେ। ଦେଖ ମୁଁ ଜାଣ ଡାଲିଛି। ଦେଖ ମୁଁ ଖାଇବି। ଦେଖ ଆନ୍ଧାର ସରିଗଲାଣି ମୋର। ଦେଖ ଆନ୍ଧାର ସରିଗଲା। ଏବେ ମୁଁ ମଧ୍ୟ ଖାଉଛି। ଦେଖ କି ଟେଷ୍ଟି ଭଲ ଲାଗିଛି। କିଛି ଟେଷ୍ଟି ଭାଇ।